ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ନମସ୍କାର। ଆଜି ଆମ୍ଭେମାନେ ମାଥ୍ୟୁ ପୁସ୍ତକ 7 ଅଧ୍ୟାୟ 1ରୁ ଯେ 6 ପଦ ପର୍ଯ୍ୟନ୍ତ ପଢ଼ିବା। ଆଜିର ମୂଳ ପ୍ରସଙ୍ଗ ହେଲା, ତୁମ୍ଭେମାନେ ଅନ୍ୟର ବିଚାର ନ କର। ମାଥ୍ୟୁ ପୁସ୍ତକ 7 ଅଧ୍ୟାୟ 1 ପଦରେ ଏଭଳି ଲେଖା ଅଛି, "ତୁମ୍ଭେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ।" ମାଥ୍ୟୁ ପୁସ୍ତକ 7 ଅଧ୍ୟାୟ 2 ପଦରେ ଏଭଳି ଲେଖା ଅଛି, "କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମ୍ଭେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ମପାଯିବ।" ମାଥ୍ୟୁ ପୁସ୍ତକ 7 ଅଧ୍ୟାୟ 3 ପଦରେ ଏଭଳି କୁହେ, "ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟାଟିକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି, ତାହା ଭାବି ଦେଖୁନାହଁ?" ମାଥ୍ୟୁ ପୁସ୍ତକ 7 ଅଧ୍ୟାୟ 4 ପଦରେ ଏଭଳି କୁହେ, "ଅଥବା ତୁମ୍ଭେ କିପରି ଆପଣା ଭାଇକି କହିବ, ଆସ, ତୁମ୍ଭ ଆଖିରୁ କୁଟାଟିକ ବାହାର କରିଦିଏ, ଆଉ ଦେଖ, ତୁମ୍ଭ ଆଖିରେ କଡ଼ିକାଠ ଅଛି?" ମାଥ୍ୟୁ ପୁସ୍ତକ 7 ଅଧ୍ୟାୟ 5 ପଦରେ ଏଭଳି କୁହେ, "ରେ କପଟୀ, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରିପକାଅ, ତା'ପରେ ନିଜ ଭାଇର ଆଖିରୁ କୁଟାଟିକ ବାହାର କରିବା ପାଇଁ ଭଲ ଭାବରେ ଦେଖିପାରିବ।" ମାଥ୍ୟୁ ପୁସ୍ତକ 7 ଅଧ୍ୟାୟ 6 ପଦରେ ଏଭଳି କୁହେ, "ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ, କିମ୍ବା ତୁମ୍ଭମାନଙ୍କର ମୁକ୍ତା ଘୁଷୁରିମାନଙ୍କ ଆଗରେ ପକାଅ ନାହିଁ; କାଳେ ସେମାନେ ସେହିସବୁ ସେମାନଙ୍କ ପାଦ ତଳେ ଦଳିଦେବେ ଓ ବୁଲିପଡ଼ି ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରିବେ।"